हाँ हाँ कर खाए डुगुल कौन खाइबू कि रे माछ झोଳ माछ झोଳ करी आज माछ झोଳ कौन खाइबू काकुड़ी सालाड आउ भात खाई जा हौ କରିବା ଆଉ ଚାଲ ବର୍ତ୍ତମାନ ଆମର ମାଛ ଝୋଳ ପାଇଁ କଟାକଟି ହେଇଯାଇଛି ଆଳୁ କଟା ହେଇଯାଇଛି ପିଆଜ କଟା ହେଇଯାଇଛି ଟମାଟୋ ଧନିଆ ପତ୍ର ଅଦା ରସୁଣ ଏସବୁ କଟାକଟି ସରିଗଲା ଏମିତି ଆମେ ଅଗଣାରେ ବସିକି ଏଇଠି ଖରାରେ ଆମର ଜୁଜୁ ଏଇଠି ବନ୍ଧା ହେଇଛି ହେଲା ଆମେ ଏମିତି ଏଇଠି ବସିକି ସବୁ ଆମର ପରିବା କଟାକଟି ହୁଏ ଆଉ ତାପରେ ଯିବା ଆମର ମାଛ ତରକାରୀ ବନାଇବା ଜୁଜୁ ଆଇଲୁ କଣ ଏଇଠି ଆସିଲା ଆମର ଜୁଜୁ ମାଛ ତରକାରୀ ଖାଇବୁ ଜୁଜୁ ଆମର ନନଭେଜ୍ ଖାଉନି ଆମର ଭେଜିଟେରିଆନ୍ ଜୁଜୁ ସେ ମାଛ ତରକାରୀ ହଉ ତାର କିଛି ଲୋଭ ନାହିଁ ଲୁଚେଇ ଦଉଛି ହଉ ତାକୁ ଧରିକି ଆଣି ଯା ଆମେ ମାଛରେ ହଳଦୀ ପକେଇକି ତାକୁ ଗୋଳେଇକି ରଖିଦେଲେ ଆଉ ବାକି ତେଲରେ ଏମିତି ମାଛଟାକୁ ଭାଜି ନେବା ଦେଖନ୍ତୁ ଦେଖନ୍ତୁ ଆମର ସୋରିଷ ତେଲରେ ଏଇଭଳି ଭାବରେ ମାଛକୁ ଭାଜିଦେବା ଆମର ଅଧା ମାଛ ଭଜା ସରିଲାଣି ଆଉ ଏତକ ଭଜା ସରିଲା ପରେ ଆମର ତରକାରୀ ଷ୍ଟାର୍ଟ ହେବ ମସଲା ପ୍ରିପାରେସନ୍ ଆମେ ସୋରିଷ ତେଲରେ ପିଆଜଟାକୁ ଫ୍ରାଏ କରିକି ବ୍ରାଉନ୍ କରିଦେବା ଆମର ଏପଟେ ମାଛ ଭଜା ହେଇକି ଥୁଆ ହେଇଛି ତାପରେ ପିଆଜଟାକୁ ବ୍ରାଉନ୍ ହେଲା ପରେ ନେକ୍ସଟ ମସଲା ମସଲି ପକାଇବା ହଁ ବର୍ତ୍ତମାନ ଆମେ ପିଆଜଟା ଆମର ବ୍ରାଉନ୍ ହେଇଗଲା ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା ଅଦା ରସୁଣ ପେଷ୍ଟ ପଡ଼ିଗଲା ତାକୁ ଆମେ ଟିକେ କିଛି ସମୟ ଫ୍ରାଏ କଲା ପରେ ତାପରେ ଆମେ ନେକ୍ସଟ ମସଲା ପକାଇବା ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ଭଲ ଭାବରେ ହେଇଯାଇଛି ତା ଦେହରେ ଆମେ ଟମାଟୋକୁ ଆଡ଼୍ କରିବା ଆମର ଏବେ ଟମାଟୋଟା ହେଇଗଲାଣି ତ ଆମେ ଏବେ ଆମର ଏପଟେ ମସଲା ରେଡ଼ି ହେଇକି ଅଛି ଫିସ୍ ମସଲା ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ତାପରେ ଆମେ ଏଇଟାକୁ ପକାଇଦେବା ଆମର ମସଲା ପକାଇଲା ପରେ ଆମେ ତାକୁ ଭଲସେ ଫ୍ରାଏ କରିବା ମସଲା ଆମର ହେଇ ଆସିଲାଣି ଆମର ମସଲା ଘଣ୍ଟା ଚାଲିଅଛି ଚାଲୁ ସେମିତି ଘଣ୍ଟା ଚାଲୁ ମସଲା ହେଇଗଲା ପରେ ଆମର ଆଳୁ ସେଥିରେ ପକାଇଦେବା ଆଳୁ ନ ପଡ଼ିଲେ କ'ଣ ହେବ ଆଳୁ ପକାଇଦେବା ଟିକେ ଆଳୁକୁ ପକାଇକି ତାକୁ ଭଲସେ ଏମିତି ତାକୁ ଫ୍ରାଏ କରିବା ମସଲାରେ ଆଳୁଟା ଆମେ ଆଗରୁ ସିଝେଇକି ରଖିଥିଲେ ଏବେ ମସଲାରେ ସେ କିଛି ସମୟ ମସଲାରେ ଭଲସେ ଟିକେ କଷା ହେଇଗଲା ପରେ ତାପରେ ଆମେ ମାଛ ପକାଇବା ସେଥିରେ ଏବେ ଆମର ଆଳୁ କଷା ହେଇଗଲାଣି ତାପରେ ଆମେ କିଛି ପାଣି ଦେବା ଯେତିକି ଝୋଳ କରିବା ଆମେ ସେଇ ଅନୁସାରେ ପାଣି ଦେବା ଆମର ଟିକେ ଝୋଳ ଦରକାର ଝୋଳ ନହେଲେ ଟିକେ ହାପୁଡ଼ି ବି ଖାଇ ହେବନି ନା
ଟିକେ ଝୋଳ ଟିକେ ଦରକାର, ସେଥିପାଇଁ ଆମେ ପାଣି ଦେବା, ତାକୁ ଟିକେ ଘାଣ୍ଟି ଦେବା ଏମିତି ଟିକେ। ବର୍ତ୍ତମାନ ଆମର ଝୋଳ ଫୁଟି ଚାଲିଛି, ଆଉ ଏପଟେ ଆସିଗଲା ଆମର ସୋରିଷ ବଟା ବେସର, ଆଉ ସେଇଟା ପେଷ୍ଟ ହେଇକି ଆସିଲା। ଏବେ ଆମେ ସେ ଝୋଳରେ ଟିକେ ସୋରିଷ ଯେଉଁ ବଟା ପେଷ୍ଟଟାକୁ ଦେବା, ଆଉ ତାପରେ ଆମେ ଝୋଳଟା ଭଲସେ ଫୁଟି ସାରିଲା ପରେ ସେ ସୋରିଷ ବଟା ଟିକେ ସିଝି ସାରିଲା ପରେ ମାଛଟାକୁ ପକାଇବା। ଏବେ ଆମେ ମାଛକୁ ପକାଇବା ତା ଦେହରେ। ପକା ପକା ସବୁ ପକା ପକା ସବୁ ପକେଇ ଦିଅ, ଖାଇଦେବା ସବୁ କିଛି। ଏବେ ଆମେ ସବୁ ଭଜା ମାଛକୁ ଆମେ ତରକାରୀରେ ପକେଇଦେଲେ, ତାପରେ କିଛି ସମୟ ଟିକେ ଫୁଟିଗଲା ପରେ ତାକୁ ଆମେ ଫାଇନାଲ କରି କାଢ଼ିଦେବା, ଆଉ ତାକୁ ବାଡ଼େଇବା ଅରୁଆ ସହିତ। ଆଉ ଆମର ଏବେ ମାଛ ତରକାରୀ ହେଇ ହେଇ ଆସିଲାଣି, ସରିଲାଣି। ତ ଆମେ ଏବେ ଧନିଆ ପତ୍ର ଆଉ ଡାଲଚିନି ପାଉଡ଼ର ଟିକେ ପକାଇଦେବା ତା ଦେହରେ, ଟେଷ୍ଟ ଟିକେ ବଢ଼ାଇବା ପାଇଁ। ଏବେ ଆମେ ପକାଇଦେବା ଡାଲଚିନି ପାଉଡ଼ର, ଆଉ ଧନିଆ ପତ୍ର ବି ପକାଇଦେବା। ଏବେ ଆମର ତରକାରୀ ଫିନିଶ୍। ଏବେ ହେଇଗଲା ଆମର ମାଛ ଝୋଳ, ଦେଖନ୍ତୁ ଟେଷ୍ଟି ଟେଷ୍ଟି ମାଛ ଝୋଳ ଏବେ ଆମର ରେଡ଼ି। ଏବେ ଟେଷ୍ଟ କରିବା। ଏଇଟା ଉଷୁନା ଭାତକୁ ଏଇଟା କୋଳଥ ଡାଲି, ଏଇଟା ଗାଁ ମାନଙ୍କରେ ପ୍ରାୟତଃ ବେଶୀ ହୁଏ। ଏଇଟା ଆମର ହେଇଛି ଏବେ କୋଳଥ ଡାଲି, ଏଇଟା ଶୀତ ଦିନ ପାଇଁ। ଆଉ ଏପଟେ ରହିଲା ମାଛ, ଏଇଟା ହେଲା ମଞ୍ଜା ତରକାରୀ। ଦେଖିବା ଟିକେ ମଞ୍ଜା ତରକାରୀ ଟିକେ ଟେଷ୍ଟ କରିବା। ବଢ଼ିଆ ହେଇଛି ମଞ୍ଜା ତରକାରୀଟା, ଓହ କି ଟେଷ୍ଟ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ମାଛ ଝୋଳଟା କେମିତି ହେଇଛି ଟେଷ୍ଟ କରିବା। ବଢ଼ିଆ ହେଇଛି, ପୁରା ଦେଶୀ ମାଛ ଝୋଳ, ପୁରା ମସ୍ତ ହେଇଛି, ପୁରା ଗାଉଁଲି ଷ୍ଟାଇଲ, ସୋରିଷ ବଟା ଦିଆହେଇଛି। ବଢ଼ିଆ ହେଇଛି।